ଏଇଠୁ ଭାଇ ମାନେ ଦେଖୁ ତ କେତେ କଚରା ଅଛି। ମୋଦି ଅଛି ତ ସବୁ କିଛି ଅଛି। ମାନେ ମୋଦି ଏକଲା ଦାୟୀ ନୁହଁ, ମାନେ ସମସ୍ତେ ଦାୟୀ ହେଲେ ବି ମୋଦିକୁ ତ ଅଧିକା ଦାୟୀ ଦେବେ। କାହିଁକି ନା ସିଏ ସ୍ୱଚ୍ଛ ଭାରତ ତିଆରି କରୁଛୁ, କଣ କରୁଛୁ ମୁଁ ଜାଣିନି, କିନ୍ତୁ ବହୁତ ଭଲ ତିଆରି କରୁଛୁ। ରାସ୍ତା ଦେଖିବ କଣ ହେଇଛି, ରାସ୍ତା ମା କସମ ପୁରା ମନ ଭରିଯିବ ରେ ରାସ୍ତା ଦେଖି। ଭାଗ୍ୟ ଭଲ ଏଠି ବର୍ଷା ନାହିଁ, ନହେଲେ ବର୍ଷାର ଦେଖିଲା ହାଲତ। ଏଇ ଦେଖ ଏଇ ପଟେ ଏଟା କିଛି ନୁହଁ, ଆଉ ଆକୁ ବହୁତ ଜିନିଷ ଅଛି। ଆରେ ଦେଖିବା ଆଗର ଖାଲି ଭିଡିଓ ଟା ବଡ ହେଇଯିବ, ନହେଲେ ଦେଖେଇ ଦିଅନ୍ତୁ ମାନେ। ଏଇ ସାଇଡରେ ବି ସେଇ ସେମ ହାଲତ। ଆମ ଓଡିଶାର ଏକଲା ମାନେ ଖାଲ ଢିପ ନାହିଁ। ତାମିଲନାଡୁ ବହୁତ ଡେଭଲପମେଣ୍ଟ ମାନେ ଦେଶ ହେଇଗଲାଣି। ଦେଶ ନୁହଁ, ଏଟା ଗୋଟେ ରାଜ୍ୟ। ଦେଶ ଟା ବାହାରିଗଲା କାହିଁକି ନା ଟିକେ ପଢାପଢି ବେଶୀ କରିନାହିଁ। ତଥାପି ଦେଖିପାରୁଥିବ କୋଉ ଭଳିଆ ହାଲତ ହେଇଛି। ମତେ ସମସ୍ତେ ଦେଖୁଛନ୍ତି, କହୁଛନ୍ତି କେଇ ଛୁଆଟା ଭିଡିଓ ବନଉଛି ଏକଲା। ଆ ସାଇଡରେ ଦେଖ କଚରା କେମିତି ଦେଖା ଯାଉଛି। ସ୍ୱଚ୍ଛ ଭାରତ ଆମର ଯୋଉ ସରକାର ଏଟାକୁ ମାନେ ଟିକେ ସାଇଡ କରିପାରୁନୁ, ସିଏ କହୁଛି ନା ସ୍ୱଚ୍ଛ ଭାରତ ତିଆରି କରିବ। ପୁଣି ଏଗାର ପୁଣି ଗାଈ ମାଇ ଖାଇବେ ତ ଦୁନିଆ। ଜାଣିଛ ତ ପ୍ଲାଷ୍ଟିକ ଖାଇଲେ କଣ ଅବସ୍ଥା ହବ ପେଟର। ସେ ଗାଈ ମାଇ ନାହାନ୍ତି। ସେ ସାଇଡ ର ଦେଖୁଥିବେ ସାମ୍ନାର ସେମାନେ ଖାଉଥିବେ ପ୍ଲାଷ୍ଟିକ ଗୁଡା। ପାଖର ପହଞ୍ଚିଲେ ଦେଖେଇମି। ଜଣେ ଗାଈ ତ ଲୁହା ଖାଉଛି ନା କଣ। ଦେଖିପାରୁଥିବ ଗୋରୁ କଣ ଅବସ୍ଥା। କଚରା ଖାଉଛି। ର ଭାଇ ଘୁଞ୍ଚ। ଏଇ ଦେଖ ଦେଖିଲ। ଆରେ ସାମ୍ନାରେ ଗୋଟେ ଅଛି। ଆଉ ଗୋଟେ ଦେଖଉଛି ମୁଁ ଭିଡିଓ, ଭଲ ଭିଡିଓ। ଆଉ ଟିକେ ପାଖ ଯାଇତେ ପଡିବ, ନହେଲେ ଦେଖାଯିବନି। ଏଇଟା ସବୁ ଦେଖେଇବାର ମାନେ ହଉଛି ତୁମେ ଦେଖ କଣ ହଉ। ନା ତାମିଲନାଡୁ ଦେଖିଛନ୍ତି ସମସ୍ତେ, ହେଲେ ବି ଆମ ଓଡିଶାର ଯେ ତୁମେ କହୁଛ ଗାଈ ମାରୁଛନ୍ତି, ଇଏ ମାରୁଛନ୍ତି। ଆରେ ଏଇଠିକାର ଅବସ୍ଥା ଦେଖିଲେ ଆହୁରି ବତର। ସେ ଟାଙ୍ଗା ହେଇଥିବ ସବୁ, ଦେଖିବ ସବୁ ଗୋରୁ ଫଡିଆ। ଏଇ ସାଇଡରେ ତ ଟାଙ୍ଗା ହେଇଥିବ। ଏଇଟା ବି କେହି ଯିବ, ୟାକୁ ବି କେହି ଟାଙ୍ଗି ଦେବେ। ଆରେ କେମିତି ଖାଉଛି। କୁକୁର ବି ତା ସହିତ ସମାନ ହେଇଗଲାଣି, ସେ ବି ଆସିକି ଢୁକିଛି। ତାର କିଛି ଅବସ୍ଥା ନାହିଁ। ରାସ୍ତା ତ ଦେଖିପାରୁଥିବ, ଫୁଲ ରାସ୍ତା ପୁରା ତାର ଖାଲ ଢିପ। କୋଉ ଜାଗାରେ ଗୋଟେ ଭଲ ନାହିଁ। ଏଇଠି ଆକ୍ସିଡେଣ୍ଟ ନେଇକି ପଡିବି, ତାର ହିସାବ ନାହିଁ। ଆଉ ଟିକେ ଆଗରକୁ ଚାଲୁଛୁ, ଆଉ ଟିକେ ଆଗରେ ଦେଖିବ ଗୋରୁ ମାନେ କେମିତି କଚରା ଖାଉଥିବେ। ହାଟ ଦେଖା ହଉଛି। ଆପଣ ଦେଖିବେ ଆମ ହାତୀ ଦୋକାନ ଖୋଲିନି ଘର ତ। କ୍ୟାମେରା ହଲଚୁ, ଟିକେ ଆଡଜଷ୍ଟ କରିଦବ ହେଲା। ବନ୍ଦ କରିଦଉଛୁ, ଲୋକ ଆସୁଛନ୍ତି ମାନେ ଦେଖୁଛନ୍ତି ମତେ କଣ ଖରାପ ଭାବୁଛନ୍ତି। କଣ କରୁଛି ଯାହା ଦେଖିଲ ବୋଉ ଦେଖିଲ।